ଜଳସୃଷ୍ଟିର ଅଭାବ। ବିନା ସର୍ଭେରେ ସୁବର୍ଣ୍ଣରେଖା କେନାଲରେ ଛାଡ଼ିଲେ ପାଣି, ବୁଡ଼ିଲା ଏକର ଏକର ଚାଷ ଜମି। ଏ ଦୃଶ୍ୟ ହେଉଛି ବେତନଟି ଅଞ୍ଚଳର। ଦେଖନ୍ତୁ କିଭଳି ଜଳମଗ୍ନ ହୋଇପଡ଼ିଛି ପୁରା ଅଞ୍ଚଳ। କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବାରିପଦା ପାଠପଡ଼ାଠାରେ ଜୁଲାଇ 20ରେ ରାଜ୍ୟ ସରକାରଙ୍କ ପକ୍ଷରୁ ସୁବର୍ଣ୍ଣରେଖା କେନାଲରେ ପାଣି ଛଡ଼ାଯାଇଥିଲା। ବାରିପଦା ସମେତ ବେତନଟି, ମୋରଡ଼ା, ଶୁଳିଆପଦା ଓ ରାସଗୋବିନ୍ଦପୁର ବ୍ଲକର 94ଟି ଗାଁର 15,369 ହେକ୍ଟର ଜମିକୁ ପାଣି ମାଡ଼ିବା ପାଇଁ ଏହା ଥିଲା ଉଦ୍ଦେଶ୍ୟ। ମାତ୍ର ଏଠାରେ ବିପରୀତ ପରିସ୍ଥିତି ସୃଷ୍ଟି ହୋଇଛି। ବିନା ସର୍ଭେ ଓ ଯାଞ୍ଚ ଆଳରେ ତରବରିଆ ଭାବେ ପାଣି ଛଡ଼ାଯାଇଥିବାରୁ ପାଣିରେ ବୁଡ଼ିଛି ଏକର ଏକର ଜମିର ଫସଲ। ଆମେ ମୁଖ୍ୟତଃ ହେଉଛି ଚାଷୀ। ଆମର ଅଭିଯୋଗ ହେଉଛି ସୁବର୍ଣ୍ଣରେଖା ପ୍ରୋଜେକ୍ଟରୁ ଯେଉଁ ପାଣି ଛଡ଼ାଗଲା ଏବଂ ପାଣି ଯେଉଁ ଛଡ଼ାଗଲା କେନାଲରେ, ଆମର କେନାଲ ଅନକମ୍ପ୍ଲିଟରେ ହେଇଥିଲା, କିନ୍ତୁ ପାଣି ଯିବା ପରେ ଆମ ବିଲରେ ଯେଉଁ ପାଣି ସବୁ ମାଡ଼ି ଚାଲିଗଲା, ଆମର ଯେଉଁ ଧାନ ଯେଉଁ ଆମେ ସବୁ ରୁଇଥିଲୁ, ଆମର ଧାନ ଚାଷ ସବୁ ନଷ୍ଟ ହେଇଗଲା। ଆଉ ଆମର ଅଭିଯୋଗ ଏଇଆ, ଆଉ ସରକାର ପାଖରେ ଆମେ ଆର କ୍ଷୟକ୍ଷତିର ଆମେ ଦାବି କରୁଛୁ। ଆଉ ଏଇଟା ଆମର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କିଛି ପ୍ରାୟୋରିଟି ନେବା ପାଇଁ, ଯେ ଚାଷୀମାନଙ୍କୁ ମନ ଭୁଲେଇବା ପାଇଁ ଏଇଟାକୁ ଗୋଟେ ଇଏ ନିଆହେଲା, ଯେଉଁଟାକି ଚାଷୀ କିନ୍ତୁ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ନୁହନ୍ତି, ଯାହାଫଳରେ କି ଏ ପାଣିର ବି ଆମର ଯେ ଆମେ ସବୁଦିନ ପାଇବୁ ତାର ବି କିଛି ଗ୍ୟାରେଣ୍ଟି ଆମେ ଜାଣିପାରୁନାହୁଁ। ମାଡ଼ିଗଲା ପାଣି, ଉଜୁଡ଼ି ଗଲା ଚାଷୀର ଫସଲ। ତରବରିଆ ଭାବେ କେନାଲ ଲୋକାର୍ପଣ କରାଯାଇଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଚାଷୀଙ୍କ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା କହିଛନ୍ତି ପ୍ରକଳ୍ପର ମୁଖ୍ୟ ଯନ୍ତ୍ରୀ। ତେବେ ଚାଷ ଜମିକୁ ପାଣି ମାଡ଼ିବା ଘଟଣାର ତଦନ୍ତ କରାଯାଇଛି। ଏନେଇ ଜିଲ୍ଲାପାଳଙ୍କୁ ମଧ୍ୟ ରିପୋର୍ଟ ଦିଆଯାଇଥିବା କହି ଏକଥାକୁ ଏଡ଼ାଇ ଯାଇଛନ୍ତି ସୁବର୍ଣ୍ଣରେଖା ପ୍ରକଳ୍ପର ମୁଖ୍ୟ ଯନ୍ତ୍ରୀ। ବେତନଟି, ମୁରୁଡ଼ା, ରାସଗୁନ୍ଦିପୁର ସମେତ 4ଟି ବ୍ଲକରେ 97ଟି ଗାଁକୁ ପାଣି ଟଚ୍ କରିଛି ବୋଲି କହୁଛନ୍ତି ସୁବର୍ଣ୍ଣରେଖା ଜଳ। କିନ୍ତୁ ମୁଁ ବର୍ଷାଇ ବିଧାୟକ, ମୁଁ ଚ୍ୟାଲେଞ୍ଜ କରୁଛି ମୁଖ୍ୟମନ୍ତ୍ରୀଙ୍କୁ, ମୋର ବେତନଟି ବ୍ଲକରେ କୌଣସି ଗୋଟେକୁ ଗାଁକୁ ବି ସୁବର୍ଣ୍ଣରେଖା ଜଳ ପାଣି ଆସିନାହିଁ। ତେଣୁ କେମିତି କେଉଁ ଆଧାରରେ ସେ କହିଲେ ଯେ ବେତନଟି ବ୍ଲକକୁ ପାଣି ସମ୍ପୂର୍ଣ୍ଣ ଭାବରେ ସୁବର୍ଣ୍ଣରେଖା ପାଣି ଯାଇଛି, ମୁଁ ତାକୁ ଚ୍ୟାଲେଞ୍ଜ କରୁଛି। ଯେଉଁ ଏରିଆରେ, ଯେଉଁ ଜାଗାରେ ୱାଟର୍ ଲକ୍ଡ ହେଇଥିଲା, ତାର ଡିଷ୍ଟାନ୍ସ ଆମ କେନାଲ ଠାରୁ 4 କିଲୋମିଟର ଦୂରରେ ସେଇଟା। ଆଉ ଯେଉଁ ଜାଗାରୁ ପାଣି ଯାଇଛି ବୋଲି କହୁଛନ୍ତି, ଲୋକମାନେ କାଟିଛନ୍ତି କିଛି, ସେ ଯେଉଁ ଲିକେଜ୍ ପାଣିଟା ଥିଲା ସେ ପୋର୍ସନ୍ରେ କେନାଲ ଭିତରେ, ସେ କେନାଲଟା ପୁରା କଟିଂରେ ଥିଲା, ପାଣି ପଦାକୁ ବାହାରିବା କଥା ନୁହଁ, ତାକୁ ଲୋକମାନେ କାଟିକି ନେଇଛନ୍ତି, ତାଙ୍କ ଜମି ପାଇଁ ନେଇଛନ୍ତି, ପରେ ବୋଧେ ସେ ମାଡ଼ି ମାଡ଼ି ସେଠିକି ଯାଇଛି। କିନ୍ତୁ ଆମ ଯାହା ଅବଜରଭେସନ୍ ଅଛି, 22-23ରେ ଯେଉଁ ସାଇକ୍ଲୋନିକ ରେନ୍ ହେଲା, ସେଥିପାଇଁ କିଛି ସମୟ ୱାଟର୍ ଲକ୍ଡ ହେଇଥିଲା ସେ ପକେଟ୍ଟା। ଆଉ ଯାହା ଯେଉଁ କ୍ରପ ଯେଉଁ ତଳି ଥିଲା, ତଳି ପ୍ରାୟ ସର୍ଭାଇଭ୍ ହେଇଯିବ ବୋଲି ଯାହା ଆମର କମିଟି ରିପୋର୍ଟ ଦେଇଛି, ତଳି ସେଗୁଡ଼ା ସବୁ ସର୍ଭାଇଭ୍ ହେଇଛି। ରାଜ୍ୟ ସରକାର ଓ ଜଳସେଚନ ବିଭାଗର ତରବରିଆ ନୀତି ଯୋଗୁଁ ବୁଡ଼ିଲା କ୍ଷେତ, ଏକର ଏକର ଫସଲରେ ମାଡ଼ିଲା ପାଣି। ଆଉ ନିଜ ଦୋଷ ନ ବୁଝି ଏବେ ଚାଷୀଙ୍କ ଉପରେ ଦୋଷ ଲଦୁଛି ବିଭାଗ, ଯାହାକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନ। ବାରିପଦାରୁ କ୍ୟାମେରା ପର୍ସନ୍ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।